ଜୟ ଜଗନ୍ନାଥ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ, ତା'ର ନାଁ ହେଉଛି ଷଠି ଓଷା। ଆକ୍ଚୁଆଲି ଏ ପର୍ବର ମହତ୍ତ୍ୱ କ'ଣ ଜାଣିଛନ୍ତି? ହଁ, ଆପଣମାନେ ହୁଏତ ଜାଣିଥିବେ, ତଥାପି ମୁଁ ମୋର ସମ୍ୟକ ଜ୍ଞାନରୁ ଆପଣମାନଙ୍କ ସହିତ ଟିକେ କିଛି କଥା ସେୟାର କରୁଛି। ଏହି ପର୍ବଟା ଆକ୍ଚୁଆଲି ମାଆମାନେ ତାଙ୍କ ଛୁଆମାନଙ୍କର ସୁସ୍ଥତା ଓ ଆରୋଗ୍ୟ ପାଇଁ ଏବଂ ଦୀର୍ଘାୟୁ ପାଇଁ ବ୍ରତ ରଖିଥାନ୍ତି। ଆମ ଘରେ ମାଟିରେ 7ଟି କଣ୍ଢେଇ ତିଆରି ହୋଇଥାଏ ଓ ତା ଦେହରେ ଚନ୍ଦନ, ସିନ୍ଦୁର, ଅଳତା ଦେଇ ହଳଦିଆ କପଡ଼ାରେ ଗୁଡ଼େଇ ତାକୁ ଷଠି ଦେବୀଙ୍କ ନାଁରେ ପୂଜା କରାଯାଏ। ଏହା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଫଳ, ପିଠା, ଖେଚାଡ଼ି, ଡାଲମା ଓ ଆମିଷ ମଧ୍ୟ ମା ଷଠି ଦେବୀଙ୍କୁ ଅର୍ପଣ କରାଯାଏ। ତା ସହିତ ସାରୁପତ୍ର, ବାଳୁଙ୍ଗା ପତ୍ର, ବରକୋଳି ଗଛ, ଦୁବ ଏସବୁର ଗୋଟେ ଗୁନ୍ଥା କରାଯାଇ ଏଥିରେ ଆମକୁ ମାଡ଼ ମଧ୍ୟ ମରାଯାଏ। ନା ନା, ଜୋରେ ମାଡ଼ ନୁହେଁ ମ, ତେଲାକି ବର୍ଷ ଯାକରେ ଆମେ ଆମ ମାଆମାନଙ୍କୁ ଯେତିକି ହଇରାଣ କରିଥାଉ, ତା'ର ସେମାନେ ପ୍ରତିଶୋଧ ଆଜି ନେଇଥାନ୍ତି ଏଇଥିରେ ଆମକୁ ବାଡ଼େ। ନାଇଁ ନାଇଁ, ସେମିତି ନୁହଁ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ପ୍ରଥା ଆଉ ପରମ୍ପରା, ଯେଉଁଥିରେ କି ସେମାନେ ଆମକୁ 7 ଥର ମାରି ବଜର ହୁଅ ବୋଲି ଆଶୀର୍ବାଦ କରିଥାନ୍ତି, ଯାହାଦ୍ୱାରା ଆମ ମଧ୍ୟରେ ଏତେ ଶକ୍ତି ହେଇପାରିବ ଯେ ଜୀବନରେ ଯେକୌଣସି ସମସ୍ୟା ଆସିଲେ ଆମେ ତାକୁ ବହୁତ ଆରାମସେ ସାମ୍ନା କରିପାରିବା। ତ ଆଜି ଥିଲା ଏଇ ଗୋଟେ ପର୍ବର ଦିନ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ରହୁଛି, ଜୟ ଜଗନ୍ନାଥ।